ବୋହୂ ଏ ବୋହୂ ଦେଖିବୁ ଆସିଲୁ ଘରକୁ କିଏ କିଏ ଆସିଛନ୍ତି। ଆରେ ବା ତମ ବୋହୂ ତ ଭାରି ସୁନ୍ଦର ଆଉ ସଂସ୍କାରୀ ବି। ଦେଖୁନାହାନ୍ତି ମୁଣ୍ଡରେ ଓଢ଼ଣା ଦେଇକି ଚା ବନେଇକି ନେଇକି ଆସିଛି। ଆରେ ପିଉସି ନାନୀ ଇଏ ଆମ ବୋହୂ ନୁହଁ, ଇଏ ଆମର ଝିଅ। ଆଚ୍ଛା ତାହେଲେ ମୁଁ ବୋହୂ ନୁହଁ, ମୁଁ ହେଲି ଏ ଘରର ଝିଅ। ହଉ ବୋଉ ଶାଢ଼ୀଟା ପିନ୍ଧିଛି, ବହୁତ ଜୋରସେ ଗରମ କରୁଛି। ମୁଁ ଯାଉଛି ଶାଢ଼ୀଟା ଚେଞ୍ଜ କରି ଡ୍ରେସ୍ ପିନ୍ଧି ଆସୁଛି। ଆରେ ଆରେ ତୁ ସେ ଡ୍ରେସ୍ ଫ୍ରେସ୍ ପିନ୍ଧି ପାରିବୁନି ବୁଝିଲୁ, ତୁ ଶାଢ଼ୀରେ ହିଁ ଭଲ ଲାଗୁ। ହେଲେ କାହିଁକି? ଆପଣ ତ ଅବିକା କହିଲେ ମୁଁ ଏ ଘରର ବୋହୂ ନୁହଁ, ମୁଁ ଏ ଘରର ଝିଅ ବୋଲି, ତ ଡ୍ରେସ୍ ପିନ୍ଧିଲେ ଅସୁବିଧା କୋଉଠି ରହୁଛି? ଆରେ ତୋ ଝିଅ ଦିନ ଗଲାଣି, ଏବେ ତୁ ଏ ଘରର ବୋହୂ, ବୋହୂ ହେଇକି ରହ। ଆଉ ଠିକ୍ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କହନ୍ତି କି ଆମେ ଆମ ବୋହୂକୁ ଝିଅ ରୂପରେ ଦେଖୁ। ବା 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 ବା, ଆରେ ଶାଢ଼ୀ ତ ପିନ୍ଧିଲେ ପେଟ ସହିତ ପିଠି ବି ଦେଖାଯାଏ, କିନ୍ତୁ ଡ୍ରେସ୍ ପିନ୍ଧିଲେ ତ ସବୁ କିଛି ଲୁଚିକି ରହିବ। ଆଉ ଏଭଳି ଲୋକଙ୍କର ଚିନ୍ତାଧାରାକୁ କିଏ ବା ଚେଞ୍ଜ କରିପାରିବ? ଆଉ ହଁ, ଯଦି ବୋହୂକୁ ଝିଅ ଭଳିଆ ବ୍ୟବହାର କରିପାରୁନ ତାହେଲେ କୁଆଡ଼େ କୁହ ବି ନାହିଁ ଆମେ ଆମ ବୋହୂକୁ ଝିଅ ଭଳି ଦେଖୁ।